ଏଇଟା ଗୋଟେ ନୂଆ କନସେପ୍ଟ ଯେ ପିଲାମାନଙ୍କୁ ମ୍ୟାଥ୍ସରେ ବହୁତ ଡର ଥାଏ, ଯେମିତି ମୋତେ ବି ମ୍ୟାଥମେଟିକ୍ସରେ ବହୁତ ଡର ଥିଲା। ଏଇଠି ଆସିଲେ କ'ଣ ଖାଇବାର ନାଁ ଶୁଣି କ୍ୟାଫେ ମାନେ ହଁ କିଛି ଖାଇବା ଜିନିଷ ଏଠି ମିଳିବ, ପାଠ ବି ପଢ଼ା ହେବ, ସାର୍ ବି ବହୁତ ଫ୍ରେଣ୍ଡଲି ଅଛନ୍ତି, ପାଠପଢ଼ା ବି ବହୁତ ଭଲ ଅଛି, ତା ସହିତ ଫୁଡ଼୍ ଆଇଟମ୍ସ ବି ମିଳୁଛି ସ୍ନାକ୍ସ ହିସାବରେ। ତ ମନରେ ଗୋଟେ ଇଣ୍ଟରେଷ୍ଟ ରହିବ ପିଲାମାନଙ୍କର, ଇଗରନେସ୍ କି ହଁ କ'ଣ ହେଉଥିବ, କି କିଛି ୟୁନିକ୍ କନସେପ୍ଟ ଆସିଛି ମାର୍କେଟରେ, ନୂଆ କ୍ଲାସ୍ ଯାଇକି ଆଟେଣ୍ଡ କରିବା, ଖାଇବା ବି ମିଳିବ, ଡର ଲାଗିବନି। ଫ୍ରେଣ୍ଡଲିନେସ୍ ଟିଚର୍ ଯଦି ଭଲ ରହିଲା ତାହେଲେ ଆଉ କିଛି ବୋରିଂ ତ ଲାଗିବନି, ପିଲାମାନଙ୍କ ଭିତରେ କୋଅର୍ଡିନେସନ୍ ବି ରହିବ, ତା ସହିତ ଖାଇବା ତ ଅଛି ହଁ, କିଛି ଟେନସନ୍ ବି ନାହିଁ, ଘରେ ନ ଖାଇଲେ ଏଇଠି ଆସିକି କ୍ଲାସ୍ରେ କ୍ୟାଫେ ତ ଅଛି। ମ୍ୟାଥ୍ରେ ମୋର ବହୁତ ମାନେ ୱିକ୍ ଥିଲି ନା ପ୍ରବଳ, ଆଉ ସାର୍ ବହୁତ ହେଲ୍ପ କରିଥିଲେ ମ୍ୟାଥ୍, ଆଉ ସେ ଫନ୍ ମାନେ ମଜାଳିଆରେ ପାଠ ପଢ଼ାନ୍ତି, ମାନେ ବଡ଼ ଭାଇ ହିସାବରେ ପାଠ ପଢ଼ାନ୍ତି, ସାଙ୍ଗ ଭଳି ଟ୍ରିଟ୍ କରନ୍ତି, ଆଉ ତା ସହିତ ମ୍ୟାଥ୍ ପଢ଼ିବା ସହିତ ସେ ଯେଉଁ ଡରଟା କମେଇ ଦିଅନ୍ତି ମ୍ୟାଥ୍ର। ଆଉ ମେନ୍ ଜିନିଷ ହେଲା କ'ଣ କି, ଯେଉଁ ତାଙ୍କ ପାଖକୁ ଯିଏ ବି ଯାଆନ୍ତି ମେନ୍ ହେଲା ସ୍ନାକ୍ସ ଦିଅନ୍ତି, ଖାଇବା ସହିତ ମଜା କରିଦିଅନ୍ତି, ପାଠ ପଢ଼ନ୍ତି, ଆଉ ଆମକୁ ଆଗ୍ରହ ଲାଗେ ପଢ଼ିବା ପାଇଁ, ଆଉ ଭଲ ରେଜଲ୍ଟ ବି ମୋର ହେଇଥିଲା ତାଙ୍କ ପାଇଁ ମ୍ୟାଥ୍ରେ। 2013 ଟେନ୍ଥ ପାସ୍ ପରେ ମୁଁ ଟ୍ୟୁସନ୍ ପର୍ସନାଲ୍ ଲେଭେଲ୍ରେ ଷ୍ଟାର୍ଟ କରିଦେଇଥିଲି, ତ ବହୁତ ସାରା ଟ୍ୟୁସନ୍ ଧୀରେ ଧୀରେ ଆସିଲା। ଏମିତି ବି ଗାର୍ଡିଆନ୍ ମୋ ପାଖକୁ ଆସୁଥିଲେ ଯେଉଁମାନଙ୍କର କରୋନା ଟାଇମ୍ରେ ବହୁତ ଫାଇନାନ୍ସିଆଲ୍ କ୍ରାଇସିସ୍ ରହୁଥିଲା, ତ ତାଙ୍କୁ ଏଜୁକେସନ୍ ବି ଦରକାର ହେଉଥିଲା, ତ ମୁଁ ଦେଖୁଥିଲି ଗୋଟେ ମାନେ ଭିତରୁ ଦୟା ଆସିଲା, ତ ସେଇଠୁ ମୁଁ ତାଙ୍କୁ ସାହାଯ୍ୟ କରିବା ପାଇଁ ଆଗକୁ ପଳେଇ ଆସିଲି। ଅବିକା ମୋର 50 ପାଖାପାଖି ଆରାଉଣ୍ଡ ପର୍ସନାଲ୍ ଟ୍ୟୁସନ୍ସ ଅଛି। ବହୁତ ସାରା ପିଲା ମ୍ୟାଥ୍ରେ ତାଙ୍କର ଫୋବିଆ ରହୁଛି, ଡର ରହୁଛି, ସେମାନେ ପଢ଼ିବାକୁ ଆସୁନାହାନ୍ତି, ତ ତାଙ୍କୁ ଏଇଟା ଗୋଟେ ଆଟ୍ରାକ୍ସନ୍ ରହିଲା, ପଏଣ୍ଟ ଅଫ୍ ଆଟ୍ରାକ୍ସନ୍, ସେମାନେ ଆସିପାରିବେ ଏଠି, ହ୍ୟାଙ୍ଗ ଆଉଟ୍ କରିବେ ମାନେ ଚିଲ୍ଡ ଆଉଟ୍ କରିକି ପାଠ ପଢ଼ିବେ, ତା କିଛି ଟିଫିନ୍ ବି ନେବେ, ସ୍ନାକ୍ସ ବି ନେବେ, ପ୍ଲସ୍ ମ୍ୟାଥ୍ସ ଭଲ ଟ୍ରିକ୍ ଶିଖି ତାଙ୍କର ଆକାଡେମିକ୍ ପାଠ ବି ବୁଝିକି ଯାଇପାରିବେ।